ଝିଅ ହରାଇ ବାଇକ୍ ଦୁର୍ଘଟଣାରେ ଜଣେ ଯୁବକଙ୍କ ଶୋଚନୀୟ ମୃତ୍ୟୁ ନେଇ ଜିଲ୍ଲା ଭୀମ ଭୋଇ ମେଡିକାଲ କଲେଜ ଡାକ୍ତରଖାନା ପରିସରରେ ଉତ୍ତେଜନା ପ୍ରକାଶ ପାଇଛି। ସୂଚନା ଅନୁଯାୟୀ ବଲାଙ୍ଗୀର ସହରର ବିର୍ଷମୁଣ୍ଡା ରାସ୍ତାସ୍ଥିତ କଂସାରିପଡ଼ା ଛକଠାରେ ଉକ୍ତ ସାହିର ସୁଦୀପ ପଟ୍ଟନାୟକ ନାମକ ଜଣେ ଯୁବକ ଏକ ବାଇକ୍ ଯୋଗେ ପ୍ରାୟ 2ଟା ସମୟରେ ରେଲୱେ ଷ୍ଟେସନ ପଟୁ ଘରକୁ ଫେରୁଥିଲେ। ଉକ୍ତ ସମୟରେ କଂସାରିପଡ଼ା ଛକଠାରେ ଥିବା ମୁକୁଳା ଟ୍ରେନ୍ରେ ତାଙ୍କର ଗାଡ଼ି ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଟ୍ରେନ୍ର ସ୍ଲାବ୍ରେ ତାଙ୍କ ମୁଣ୍ଡରେ ଶକ୍ତ ଆଘାତ ଲାଗି ଗୁରୁତର ହୋଇ ଅଚେତ ଅବସ୍ଥାରେ ପଡ଼ିଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପହଞ୍ଚାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲା। ଏନେଇ ଡାକ୍ତରଖାନାରେ ତୀବ୍ର ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥାନୀୟ ପୋଲିସ ପରିସ୍ଥିତି ନିୟନ୍ତ୍ରଣ ସହ ଏକ ମାମଲା ରୁଜୁ କରିବା ସହ ସବିଶେଷ ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀରରୁ ସନ୍ତୋଷ କୁମାର ନାୟକ ରିପୋର୍ଟ, ଏ1 ଓଡ଼ିଶା।